ଆଜ୍ଞା ନମସ୍କାର। ସବୁ ଭଲ ତ? ଶୁଣନ୍ତୁ, ଆମେ ଆଜି ଆଲୋଚନା କରିବା ମାସିକ ରାଶିଫଳ ବୃଷ ରାଶି। ବୃଷ ରାଶିର ବନ୍ଧୁମାନଙ୍କର ଆଗେ ସ୍ୱାସ୍ଥ୍ୟ ସମସ୍ୟା। ଚତୁର୍ଥ ରବି ଓ ପଞ୍ଚମ ମଙ୍ଗଳ ଏ ଶାରୀରିକ ସମସ୍ୟା ସୃଷ୍ଟି କରିବେ। ତେଣୁ ବୃଷ ରାଶିର ବନ୍ଧୁମାନେ ଆଗେ ନିଜ ଜାତକ ଦେଖନ୍ତୁ। ରବି ଆଉ ମଙ୍ଗଳ ଜାତକରେ ଠିକ୍ ଠାକ୍ ଅଛନ୍ତି ତ? ଯଦି ଠିକ୍ ଠାକ୍ ଅଛନ୍ତି ତାହେଲେ ଏଇ ରୋଗ ଆସିବ ଯିବ, କିଛି ପୀଡ଼ା ଦେବନି। ଯାହା ଦେବ ସେ କିଛି ନୁହଁ, ସକାଳ ଜଳଖିଆ ଭଳିଆ। କିନ୍ତୁ ଏ ଜାତକରେ ରବି ଆଉ ମଙ୍ଗଳଙ୍କର ସ୍ଥିତି ଠିକ୍ ଠାକ୍ ନୁହେଁ, ତାହେଲେ ଏ ରୋଗ ଭୟଙ୍କର ପୀଡ଼ା ଦେବ। ଠିକ୍ ମଧ୍ୟାହ୍ନ ଭୋଜନ ଭଳି। ଯଦି ସ୍ଥିତି ଠିକ୍ ଠାକ୍ ନାହିଁ ତାହେଲେ ତେର ନ ଯାଏ ଏ ପୀଡ଼ା ବଳବତ୍ତର ରହିବ। ଯଦି ସେ ଦୁହିଁଙ୍କର ସ୍ଥିତି ଠିକ୍ ଠାକ୍ ତାହେଲେ ଏ ତେର ନ ଯାଏ ବି ଏ ପୀଡ଼ା କିଛି ନୁହଁ, ସୁଲସୁଲିଆ ପବନ। ତାପରେ ଧନ ଚିନ୍ତା କରିବା। ଧନ ପ୍ରବଳ ଆସିବ। ବୃତ୍ତି ଖୋଜୁଥିବା, ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କୁ ଭଲ ବୃତ୍ତି ମିଳିଯିବ ତାଙ୍କ ଶିକ୍ଷା ଯୋଗ୍ୟତା ଅନୁଯାୟୀ। ବିବାହ ଯୋଗ୍ୟା କନ୍ୟାମାନଙ୍କ ପାଇଁ ବରପାତ୍ର ଠିକ୍ ଠାକ୍ ହେଇଯିବ। ହେଲେ ଅର୍ଥ ଥିଲେ ସିନା କନ୍ୟା ପିତା ଯୋଗାଡ଼ କରିବେ। ଅର୍ଥ ଆସିବ ନା, ଆଉ କେଉଁଠୁ ଆସିବ ଅର୍ଥ? ରାହୁ କେତୁ ଶନି ପ୍ରବଳ ଅର୍ଥ ଦେବେ। ବିଭିନ୍ନ ଉପାୟରୁ, ବିଭିନ୍ନ ମାର୍ଗରୁ, ବିଭିନ୍ନ ପନ୍ଥାରୁ ଅର୍ଥ ଆସିବ। 14 ମଙ୍ଗଳ ଏ ଆର୍ଥିକ ସମସ୍ୟାର ସମାଧାନ କରି ଆଉ ଟିକେ ଦେବେ। ମାସ ସାରା ଶୁକ୍ର ଦୀପେରେ ଘିଅ ଦେଇ ତେଜିଲା ଭଳି ଏ ଧନକୁ ବଢ଼େଇ ଚାଲିବେ। ତେଣୁ ବ୍ୟବସାୟୀମାନଙ୍କର ଉନ୍ନତି ନିଶ୍ଚୟ ହେବ। ପାନ ଦୋକାନୀ ଠାରୁ ହୀରା ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ସୁଖରେ ଆନନ୍ଦରେ ରହିବେ। ତା ଛଡ଼ା ଯେଉଁମାନେ କମ୍ପାନୀ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ପ୍ରାଇଭେଟ୍ ଚାକିରି କରିଛନ୍ତି, ସମସ୍ତ ବୃତ୍ତିଜୀବୀମାନଙ୍କର ଯଥେଷ୍ଟ ଲାଭ ହେବ। ସମ୍ଭବତଃ ଯାହାର ଯେଉଁ ଏରିଆର ଅଛି ତାହା ମିଳିଯିବ। ଲଟେରୀ ମିଳିଯାଇପାରେ। ଆଉ କେଉଁଠି ଆମେ ପଇସା ରଖିଦେଇଥିବା ଆମ ଘରେ, ଆମେ ଖୋଜି ପାଉନଥିବା, ଏଇ ମାସରେ ମିଳିଯିବ। ହଁ, ଯାହା ହଜିଯାଇଥିବ ତାହା ମିଳିଯିବ। ମୋଟାମୋଟି ଭାବରେ ଏ ମାସର ବୃଷ ରାଶିର ଭାଗ୍ୟଫଳ ବହୁତ ଭଲ। କାହିଁକି କହିଲେ, ମୁଖ୍ୟତଃ ବୃଷ ରାଶିର ଅଧିପତି ହେଲେ ଶୁକ୍ର। ସିଏ ଯେହେତୁ ଅଧିକ ଧନ ଦେବେ, ସୁଖ ଦେବେ ଆଉ ଶାନ୍ତି ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ବୃଷ ରାଶିର ସମସ୍ତ ବର୍ଗର ଲୋକେ ଆନନ୍ଦ ରହିବେ। ପାରିବାରିକ ସମସ୍ୟା ଯାହା ଥିବ ଏ ମାସ ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଦୂର ହୋଇ ହସର ଲହରୀ ଖେଳିବ। ତେଣୁ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲୌକିକ ଜୀବନ, ସାମାଜିକ, ପାରିବାରିକ, ଆର୍ଥିକ, ବନ୍ଧୁଗତ ସମସ୍ତ ପ୍ରକାର ସୁଖ ପାଖକୁ ପଳେଇ ଆସିବ। ବୁଝିଲେ ନା? ତେଣୁ ଆଉ ଟିକେ ଶୁଣି ଦିଅନ୍ତୁ ଭଲ ଭାବରେ। ଚତୁର୍ଥ ରବି ଓ ପଞ୍ଚମ ମଙ୍ଗଳ ପାଇଁ ଶାରୀରିକ ସମସ୍ୟା ସୃଷ୍ଟି ହେବ। ଯଦି ଜନ୍ମ ଜାତକରେ ଏଇ ଦୁଇ ଗ୍ରହ ରବି ଓ ମଙ୍ଗଳ ଭଲ ସ୍ଥାନରେ ଥିବେ ତେବେ ସାଧାରଣ ରୋଗ ହେବ। ଯଦି ଏମାନଙ୍କର ଅବସ୍ଥିତି ଭଲ ନୁହଁ ତେବେ ଏ ରୋଗ ଭୟଙ୍କର ଦୁଃଖ ଦେବ। ତାପରେ ଧନ ଚିନ୍ତା କରିବା। ଏକାଦଶ ରାହୁ, ଚତୁର୍ଥ କେତୁ ଆଉ ଏକାଦଶ ଶନି, ଏହି 3 ଗ୍ରହଙ୍କର ସହଯୋଗରୁ ବୃଷ ରାଶିର ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ଭାଗ୍ୟ ମିଳିବ, ଯାହାକୁ କୁହନ୍ତି ସୌଭାଗ୍ୟ। ଶୁକ୍ର ଏହି ଭାଗ୍ୟର ଅଭିବୃଦ୍ଧି କରିବେ, ଯାହାଫଳରେ ସେମାନେ ସମସ୍ତେ ଭାଗ୍ୟବାନ ହୋଇଯିବେ। 14 ପରେ ଷଷ୍ଠ ମଙ୍ଗଳଙ୍କର ସହଯୋଗ ଆହୁରି ଏ ଧନକୁ ବଢ଼େଇବ। ଅର୍ଥ ସମାଗମ ଅଧିକ ହେବ। ସମସ୍ତ ବର୍ଗର ଓ ବୃତ୍ତିର ଲୋକମାନଙ୍କର
ବିଶେଷ ଉନ୍ନତି ହେବ, ଭଲ ଆୟ ହେବ, ବ୍ୟବସାୟୀମାନେ ବହୁ ଆଗେଇ ଯିବେ, ପାରିବାରିକ ଓ ଦାମ୍ପତ୍ୟ ଆନନ୍ଦ ଶାନ୍ତି ଦେବ, ବିବାହ ଯୋଗ୍ୟା କନ୍ୟାମାନଙ୍କ ପାଇଁ ବରପାତ୍ର ଯୋଗାଡ଼ ହୋଇଯିବ। ଆଉ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କର କର୍ମଯୋଜନା ହେବ। ଏଭଳି କି ଗୋଟେ ବଢ଼ିଆ ଯୋଗ ଆସିବ। ବୁଢ଼ାମାନେ, ପ୍ରୌଢ଼ମାନେ ଯେଉଁମାନେ ଚାହୁଁଛନ୍ତି କେଉଁଠି କେମିତି ଟିକେ ଇନକମ୍ ହୁଅନ୍ତା, ଆୟ ହୁଅନ୍ତା, ମୁଁ ତ ଖଟି ପାରିବି, ତାଙ୍କ ହାତକୁ କାମ ଆସିବ। ହଁ, ବଢ଼ିଆ କଥା ଏଟା। ତେଣୁ କର୍ମଚାରୀମାନେ ତୃତୀୟ ବୁଧଙ୍କ ପାଇଁ ସୁଖରେ ରହିବେ। 29/8 ଯାଏ ଟିକେ ସମସ୍ୟା ହେବ। ତେଣୁ ବୁଧଙ୍କ ପାଇଁ ଟିକେ ହୁସିଆର, ଦୁର୍ଘଟଣାର ଭୟ ଅଛି। ବୁଧ ଏ ଦୁର୍ଘଟଣାର କାରକ ହେବେ। ଆଚ୍ଛା, ବୃହସ୍ପତି କେବଳ ପାରିବାରିକ ଶାନ୍ତି ଦେବେନି, ବରଂ ଅଧିକରୁ ଅଧିକ ଧନ ଦେବେ। ଏ ମାସ ଫଳ ବୃଷ ରାଶିକୁ ଋଣମୁକ୍ତ କରିବ ଓ ସୁଖରେ ରଖିବ। ବନ୍ଧୁ, ଆଜି ଏତିକି। ଆସନ୍ତାକାଲି ପୁଣି ଯଦି ଈଶ୍ୱର ଚାହିଁବେ ଆମେ ପୁଣି ଦୁଃଖ ସୁଖ ହେବା। ନମସ୍କାର, ନମସ୍କାର।